ଆଜି ଆମେ କୃଷି ପ୍ରଣାଳୀର ଦ୍ୱିତୀୟ ସୋପାନ ପଢ଼ିବା। ସମସ୍ତେ ନିଜ ନିଜର ବିଜ୍ଞାନ ବହି ବାହାର କର ଏବଂ କୃଷି ପ୍ରଣାଳୀର ଦ୍ୱିତୀୟ ସୋପାନ ଦେଖ। କ'ଣ ଥିଲା ଦ୍ୱିତୀୟ ସୋପାନ ଆମର? ମଞ୍ଜି ବୁଣା। ପ୍ରଥମ ସୋପାନ କ'ଣ ଥିଲା ପ୍ରଥମେ? ନା ମୃତ୍ତିକା ପ୍ରସ୍ତୁତି। ଆମେ ମୃତ୍ତିକା ପ୍ରସ୍ତୁତି ପଢ଼ି ସାରିଛନ୍ତି, ବର୍ତ୍ତମାନ ପଢ଼ିବା ମଞ୍ଜି ବୁଣା। ଏହି ସୋପାନଟି ଫସଲ ଉତ୍ପାଦନର ଗୁରୁତ୍ୱପୂର୍ଣ୍ଣ ସୋପାନ ଅଟେ। ଦ୍ୱିତୀୟ ସୋପାନ ତଥା ଗୁରୁତ୍ୱପୂର୍ଣ୍ଣ ସୋପାନ। ତ କାହିଁକି ଏଇ ମଞ୍ଜି ବୁଣା ସୋପାନଟି ଗୁରୁତ୍ୱପୂର୍ଣ୍ଣ? ନା ଯଦି ଆମେ ଭଲ ମଞ୍ଜି ନେବା, ତାହେଲେ ଆମେ ଭଲ ସୁସ୍ଥ ସବଳ ଗଛ ପାଇବା ଏବଂ ସେଥିରୁ ଭଲ ଫସଲ ପାଇବା ଏବଂ ଆମେ ଲାଭବାନ ହେବା। ଯଦି ମଞ୍ଜି ଭଲ ନ ହେବ, ତାହେଲେ ଆମେ ଲାଭବାନ ହେଇପାରିବା ନାହିଁ, ଆମେ ଉପକୃତ ହେଇପାରିବା ନାହିଁ। ତାହେଲେ ମଞ୍ଜି ବୁଣା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୋପାନ କାହିଁକି? ନା ଯଦି ଏଇ ସୋପାନରେ କ'ଣ ହେଇଥାଏ ନା, ଏଇ ସୋପାନ ଆରମ୍ଭରେ କୃଷକକୁ ଉନ୍ନତ ମାନର, ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ ଓ ଭଲ କିସମର ବିହନ ବାଛିବାକୁ ପଡ଼ିଥାଏ। ମୁଁ କହିଲି, କାହିଁକି ଆମେ ଭଲ ବିହନ ନେବା? ନା ଭଲ ଅମଳ ପାଇବା ପାଇଁ। ତେଣୁ କେଉଁ ପ୍ରକାର ବିହନ ଆମେ ବାଛିବା? ନା ଭଲ ଅମଳକ୍ଷମ, ପରିଷ୍କାର ଥିବ, ସୁସ୍ଥ ହେଇଥିବ ଆଉ ଭଲ କିସମର, ବା ଭଲ କିସମ ହେଲା ପ୍ରକାର, ଭଲ ପ୍ରକାରର ବିହନ ହେଇଥିବା ଦରକାର। ତ ଅଧିକ ଅମଳକ୍ଷମ ବିହନ ଆମେ ପାଇବା କେମିତି? ତାହେଲେ ଯେଉଁ ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ, ଭଲ ପ୍ରକାରର ବିହନ ଆମେ ନେବା ବା ବୁଣିବା ବା ବାଛିବା, ତ ସେଇ ବିହନକୁ ଆମେ ପାଇବା କେମିତି? ନା ସେଥିପାଇଁ ଆମକୁ ବିହନ ବାଛିବାକୁ ପଡ଼ିବ, ଯାହାକୁ କୁହାଯାଏ ବିହନ ମନୋନୟନ। ତେଣୁ ଉନ୍ନତ ମାନର, ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ ଆଉ ଭଲ କିସମର ବିହନ ପାଇବାକୁ ହେଲେ ଆମକୁ ଗୋଟେ ଛୋଟ ପରୀକ୍ଷାଟିଏ କରିବାକୁ ପଡ଼ିବ, ଯାହାକୁ କୁହାଯାଏ ବିହନ ମନୋନୟନ। ତ ବିହନ ମନୋନୟନରେ କ'ଣ କ'ଣ କରିବାକୁ ପଡ଼ିବ? ନା ଆମକୁ ଚାରୋଟି ସ୍ତର ଦେଇ ଯିବାକୁ ପଡ଼ିବ ଏଇ ପରୀକ୍ଷାଟି କରିବା ପାଇଁ। ପ୍ରଥମଟି ହେଲା ଆବଶ୍ୟକ ଉପକରଣ, ତାପରେ ସଜ୍ଜୀକରଣ, ତାପରେ ପର୍ଯ୍ୟବେକ୍ଷଣ, ତାପରେ ସିଦ୍ଧାନ୍ତ। ସାଧାରଣ ପରୀକ୍ଷାର ଏଇ ଚାରୋଟି ସ୍ତର ବା ଚାରୋଟି ପାହାଚ ଆମକୁ ଦେଇକି ଯିବାକୁ ପଡ଼ିବ: ଆବଶ୍ୟକ ଉପକରଣ, ସଜ୍ଜୀକରଣ, ପର୍ଯ୍ୟବେକ୍ଷଣ ଆଉ ସିଦ୍ଧାନ୍ତ। ତ ପ୍ରଥମେ ଆମେ ପଢ଼ିବା ନମ୍ବର 1, ଆବଶ୍ୟକ ଉପକରଣ କ'ଣ ବିହନ ମନୋନୟନ ପରୀକ୍ଷାଟି କରିବା ପାଇଁ। ତ ଦେଖ ତାହେଲେ, ଆବଶ୍ୟକ ଉପକରଣ କ'ଣ କ'ଣ? ଆବଶ୍ୟକ ଉପକରଣ ଆମର ଦେଖ ଏଇଠି, ଏଇଟା ଗୋଟେ ଦେଖିପାରୁଥିବ ପିଲାମାନେ, କ'ଣ ଏଇଟା? ଏଇଟା କାଚର ଗୋଟିଏ ବିକର, ଆ ନାଁ ହେଉଛି ବିକର। ଗୋଟିଏ କାଚ ବିକର ଆମକୁ ଦରକାର। ଆଉ କ'ଣ ଦରକାର? କିଛି ବୁଟ, ବୁଟ ମଞ୍ଜି କିଛି ଆମକୁ ଦରକାର। ଆଉ କ'ଣ ଦରକାର? କାଚ ରଡ଼ ବା କାଚ ଦଣ୍ଡ, କାଚ ଦଣ୍ଡ ଗୋଟେ ଆମକୁ ମଧ୍ୟ ଦରକାର ହେବ। ଆଉ କ'ଣ ଦରକାର? ନା ପାଣି, ଅଳ୍ପ ପାଣି ଆମକୁ ନେବାକୁ ପଡ଼ିବ। ଏତିକି ହେଲା ଆମର ଆବଶ୍ୟକ ଉପକରଣ। କ'ଣ ପାଇଁ? ନା ବିହନ ମନୋନୟନ ପରୀକ୍ଷା କରିବା ପାଇଁ। ଏଇଟା ହେଲା ଆମର ପ୍ରଥମ ସୋପାନ ବିହନ ମନୋନୟନ ପରୀକ୍ଷଣର। ତ ଦ୍ୱିତୀୟ ସୋପାନ କ'ଣ? ନା ସଜ୍ଜୀକରଣ, ସଜେଇବା ତାକୁ। ପ୍ରଥମେ କ'ଣ କରିବା ଆମେ? ନା ଏଇ ଯେଉଁ ବିକର ନେଇଛନ୍ତି, ସେ ବିକରରେ କିଛି ଆମେ ପାଣି ନେବା। ତାପରେ କ'ଣ କରିବା? ଯେଉଁ ବୁଟ ନେଇଛନ୍ତି, ବୁଟକୁ ତା ଦେହରେ, ମୁଠାଏ ବୁଟ ତା ଦେହରେ ବା କିଛି ବୁଟ ତା ଦେହରେ ପକାଇଦେବା। ତାପରେ କ'ଣ କରିବା? ନା ବୁଟକୁ ଯେଉଁ କାଚ ଦଣ୍ଡ ରହିଛି, କାଚ ଦଣ୍ଡ ସାହାଯ୍ୟରେ ତାକୁ ଘାଣ୍ଟି ଦେବା। ଟିକେ ପାଣି ନେଇକି ଆଗେ ବିକରରେ କିଛି ପାଣି ନେବା, ତା ଦେହରେ ବୁଟ ପକାଇବା ଏବଂ ତାକୁ କାଚ ଦଣ୍ଡରେ ଘାଣ୍ଟିବା। ତ କିଭଳି ଭାବରେ ଆମେ ପରୀକ୍ଷା କରିବା, ଏବେ ଦେଖ ଏଇଠି। ବିହନ ମନୋନୟନର ଦ୍ୱିତୀୟ ପର୍ଯ୍ୟାୟ ହେଲା ସଜ୍ଜୀକରଣ। ତ ଏଇଠି ଦେଖ, ଆମର ଗୋଟେ ବିକର ରହିଛି, ତାପରେ ଏଠି କିଛି ବୁଟ ମଧ୍ୟ ରହିଛି, ଆଉ ଏଇଟା ହେଲା ତୁମର ଗ୍ଲାସ୍ ରଡ଼୍, ଆଉ ଏଇଟା ହେଲା ପାଣି ବଟଲ। ବର୍ତ୍ତମାନ ଆମେ କ'ଣ କରିବା? ନା ବିକରରେ କିଛି ପାଣି ନେବା ପ୍ରଥମେ। ଦେଖ ପିଲାମାନେ, ଏଇଠି ବିକରରେ କିଛି ପାଣି ନିଆହେଇଛି ପ୍ରଥମେ। ତାପରେ କ'ଣ କରିବା? ଦେଖ ପିଲାମାନେ, ପାଣି ଏଇଠି ନିଆହେଲା। ତାପରେ କ'ଣ କରିବା? ନା ଏଇ ବୁଟକୁ ଆମେ ତା ଦେହରେ ପକାଇବା। କିଛି ବୁଟ ଯେଉଁ ଆମେ ନେଇଛନ୍ତି, ତାକୁ ବର୍ତ୍ତମାନ ଏଇ ବିକରରେ ଧୀରେ ଧୀରେ ପକାଇବା। ସମସ୍ତେ ଭଲ ଭାବରେ ବିକରକୁ ନଜର କର, ସମସ୍ତେ ଦେଖୁଥାଅ। ତାପରେ ଆମେ ଗ୍ଲାସ୍ ରଡ଼୍ରେ ଆକୁ କିଛି ସମୟ ପାଇଁ ଗୋଳେଇ ଦେବା। ଭଲ ଭାବରେ ଗୋଳେଇବା। ଦେଖ, ଗୋଳେଇକି ଆମେ ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆକୁ ଟିକେ କିଛି ସମୟ ଆମେ ରଖିଦେବା। ବିହନ ମନୋନୟନର ଆମର ତୃତୀୟ ପର୍ଯ୍ୟାୟ ହେଉଛି ପର୍ଯ୍ୟବେକ୍ଷଣ। ବର୍ତ୍ତମାନ ତୁମେ ସମସ୍ତେ ଦେଖ ପିଲାମାନେ, ଏଇଠି ଆମେ ଯେଉଁ କିଛି ସମୟ ଛାଡ଼ି ଦେଇଥିଲେ ପାଣିରେ ବୁଟ ମଞ୍ଜି ପକାଇକି, ଏଇଠି କିଛି ବି ମଞ୍ଜି ଉପରେ ଭାସୁନାହିଁ। ସବୁଯାକ ମଞ୍ଜିକୁ ଭଲ ଭାବରେ ଲକ୍ଷ୍ୟ କର, ସବୁ ମଞ୍ଜି ତଳେ ରହିଛି। ତେଣୁ ଏଇଥିରୁ ଆମେ ଜାଣୁଛନ୍ତି ଯେ ଏଥିରେ ଯେତିକି ବୁଟ ମଞ୍ଜି ରହିଛି ସବୁଯାକ ଉନ୍ନତ ଧରଣର ମଞ୍ଜି ବା ଏଥିରୁ ଭଲ ଗଜା ବା ଭଲ ଚାରା ଗଛ ବାହାରି ପାରିବ। ତ ଆମେ କିନ୍ତୁ ଏଥିରୁ ଜାଣିପାରିଲେ ନାହିଁ ଯେ ଆମର କେତିକି ମଞ୍ଜି ଖରାପ ଅଛି। ତେଣୁ ସେଥିପାଇଁ ଆମେ ଆଉ ଗୋଟିଏ ପରୀକ୍ଷା କରିବା, କିଛି ଗହମ ମଞ୍ଜି ନେଇ କରିବା। ବର୍ତ୍ତମାନ ବିକରେ ଆମେ କିଛି ପୁଣି ପାଣି ନେବା ଏବଂ ସେଥିରେ ଆମେ ଗହମ ମଞ୍ଜି ପକାଇବା। ଦେଖ ପିଲାମାନେ, ଏଇଠି ଗହମ ମଞ୍ଜି ବିକରେ ପକାଇବା। ତାକୁ ପୁଣି ଆମେ ଗୋଳେଇବା କିଛି ସମୟ। ଦେଖିବା ଏଥିରେ କିଛି ଆମର ମଞ୍ଜି ଉପରେ ଭାସୁଛି କି ନାହିଁ କ'ଣ ଦେଖିବା। ଆମେ ତ ଗତ ଥର ବା ପୂର୍ବ ଟେଷ୍ଟ ଯେଉଁ କରିଥିଲେ ସେଥିରେ ଆମେ ଦେଖିଥିଲେ ସବୁ ବୁଟ ମଞ୍ଜି ତଳେ ବସିଯାଇଥିଲା, କିଛି ଉପରକୁ ଉଠୁନଥିଲା ବା ଭାସୁନଥିଲା କିଛି। କିନ୍ତୁ ବର୍ତ୍ତମାନ ଏଇଟାକୁ ଆମେ ଦେଖିବା, ଏଇ ଗହମ ମଞ୍ଜି ନେଇକି ଏଟାକୁ ମଧ୍ୟ ଗୋଳେଇବା କିଛି ସମୟ। ଦେଖ ପିଲାମାନେ, ଏଇଥିରେ କିଛି ମଞ୍ଜି ଉପରେ ଭାସୁଥିବାର ତୁମେ ଦେଖିପାରୁଥିବ। ଦେଖ, ଏଇସବୁ ମଞ୍ଜି ଉପରେ ଭାସୁଛନ୍ତି, ଆଉ କିଛି ମଞ୍ଜି ତଳେ ବସିଯାଇଛି। ଦେଖିପାରୁଛ ସମସ୍ତେ? କିଛି ମଞ୍ଜି ଉପରେ ଭାସୁଛନ୍ତି ଆଉ କିଛି ମଞ୍ଜି ତଳେ ବସିଛନ୍ତି। ତ ଏଇ ଯେଉଁ ମଞ୍ଜି ଗୁଡ଼ିକ ଭାସୁଛି, କାହିଁକି ଭାସୁଛି ସେ ବିଷୟରେ ଆମେ ଜାଣିବା। ଆମର ବର୍ତ୍ତମାନ ଆମେ ପର୍ଯ୍ୟବେକ୍ଷଣରେ ଦେଖିଲେ ଯେ କିଛି ମଞ୍ଜି ଭାସୁଛନ୍ତି ଆଉ କିଛି ମଞ୍ଜି ତଳେ ବୁଡ଼ି ଯାଇଛନ୍ତି। ଆମେ ପର୍ଯ୍ୟବେକ୍ଷଣରେ ଦେଖିଥିଲେ ଯେ କିଛି ଗହମ ମଞ୍ଜି ଉପରେ ଭାସୁଥିଲା, ଏବେ ବି ଦେଖ ଭାସୁଛି ପର୍ଯ୍ୟବେକ୍ଷଣରେ। କିନ୍ତୁ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟବେକ୍ଷଣ ସରିଛି। ଆମର ଚତୁର୍ଥ ପର୍ଯ୍ୟାୟ ହେଲା ସିଦ୍ଧାନ୍ତ। ତେଣୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଉଛନ୍ତି ଯେ ଯେଉଁ ମଞ୍ଜି ଗୁଡ଼ିକ ଭାସୁଛନ୍ତି ଉପରେ ସେଗୁଡ଼ିକ ପୋକରା ବା ଦୁର୍ବଳ ମଞ୍ଜି, କିନ୍ତୁ ଯେଉଁ ମଞ୍ଜି ଗୁଡ଼ିକ ବିକର ତଳେ ବସିଯାଇଛି ସେଗୁଡ଼ିକ ହେଉଛନ୍ତି ସୁସ୍ଥ ଏବଂ ଉନ୍ନତମାନର ମଞ୍ଜି। ତାହେଲେ ଆମେ ବିହନ ମନୋନୟନ ପରୀକ୍ଷଣର ତୃତୀୟ ସୋପାନ ପର୍ଯ୍ୟବେକ୍ଷଣରେ କ'ଣ ପାଇଲେ? ତାହେଲେ ନା ଆମେ ଦେଖିଲେ ଯେ କିଛି ମଞ୍ଜି ପାଣିରେ ବୁଡ଼ି ଯାଇଛନ୍ତି ଆଉ କିଛି ମଞ୍ଜି ପାଣିରେ ଭାସୁଛନ୍ତି। ତାହେଲେ ଏଇ କିଛି ମଞ୍ଜି ପାଣିରେ ବୁଡ଼ିଗଲେ କାହିଁକି ଆଉ କିଛି ମଞ୍ଜି ପାଣିରେ ଭାସିଲେ କାହିଁକି? ନା ଆମେ ଜାଣିଛନ୍ତି ଯେ ହାଲୁକା ଜିନିଷ ପାଣିରେ ଭାସେ ଏବଂ ଓଜନିଆ ଜିନିଷ ପାଣିରେ ବୁଡ଼ିଯାଏ। ତେଣୁ ପାଣିରେ ଭାସୁଥିବା ମଞ୍ଜି ଗୁଡ଼ିକ ନିଶ୍ଚିତ ଭାବରେ ହାଲୁକା ହୋଇଥିବେ, ଯେଉଁଥିପାଇଁ ସେମାନେ ଭାସୁଛନ୍ତି, ଏବଂ ପାଣିରେ ବୁଡ଼ି ଯାଇଥିବା ମଞ୍ଜି ଗୁଡ଼ିକ ନିଶ୍ଚିତ ଭାବରେ ଓଜନିଆ ଅଟନ୍ତି। କିନ୍ତୁ ପାଣିରେ ଭାସୁଥିବା ମଞ୍ଜି ଗୁଡ଼ିକ ହାଲୁକା କେମିତି ହେଲେ ବା କାହିଁକି ହାଲୁକା ହେଇଛନ୍ତି? ନା ଭାସୁଥିବା ମଞ୍ଜି ଗୁଡ଼ିକରେ ତୁମେ ଦେଖିବ ପିଲାମାନେ କଣା ଥାଏ। ଆଉ ଏ କଣା କେମିତି ହେଇଥାଏ? ନା ସେ ପୋକ ଦ୍ୱାରା ସେଗୁଡ଼ିକ ବା ମଞ୍ଜି ଗୁଡ଼ିକ କଣା ହୋଇଯାଇଥାଏ। ପୋକମାନେ ମଞ୍ଜିକୁ ଖାଇ ଦେଇଥାନ୍ତି। ଫଳରେ ମଞ୍ଜିରେ ଯେଉଁ କଣା ଗୁଡ଼ିକ ରହିଲା ତା ଭିତରେ ପବନ ଭରି ରହିଥାଏ, ସେଥିପାଇଁ ମଞ୍ଜି ଗୁଡ଼ିକ ହାଲୁକା ହୋଇ ପାଣିରେ ଭାସୁଥାନ୍ତି। ଏବଂ ତଳେ ପଡ଼ି ରହିଥିବା ମଞ୍ଜି ଗୁଡ଼ିକ ଓଜନିଆ, ଭଲ ଏବଂ ଉନ୍ନତମାନର ବିହନ ବୋଲି ଆମେ ଜାଣିପାରିଲେ। ତ ତାପରେ ହେଲା ଆମର କ'ଣ ନା ସିଦ୍ଧାନ୍ତ। ପରୀକ୍ଷଣର ଚତୁର୍ଥ ପର୍ଯ୍ୟାୟ ସିଦ୍ଧାନ୍ତ। ତେଣୁ ଆମେ ସିଦ୍ଧାନ୍ତରେ କ'ଣ ପହଞ୍ଚିଲେ ବା କ'ଣ ପାଇଲେ ଆମେ ସିଦ୍ଧାନ୍ତରେ ନା, ଉପରୋକ୍ତ ପରୀକ୍ଷଣରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଉଛନ୍ତି ଯେ ବିକରର ତଳ ଅଂଶରେ ପଡ଼ି ରହିଥିବା ମଞ୍ଜି ଗୁଡ଼ିକ ହେଉଛନ୍ତି ଉନ୍ନତମାନର ବିହନ। ଆଉ ଭଲ ବିହନ ବାଛିବା ପାଇଁ ଏଇ ଯେଉଁ ଉପାୟଟି ଆମେ କଲେ ବା ଏଇ ଯେଉଁ ପରୀକ୍ଷଣଟି କଲେ, ପାଣିରେ ମଞ୍ଜି ଭସା ପଦ୍ଧତି, ଏଇଟା ହେଉଛି ଏକ ଉତ୍କୃଷ୍ଟ ଉପାୟ। ତ ଆମେ ବର୍ତ୍ତମାନ ମଞ୍ଜି ବାଛି ସାରିଲେ। ଆମେ କୃଷି ପ୍ରଣାଳୀର ଦ୍ୱିତୀୟ ସୋପାନ ମଞ୍ଜି ବୁଣିବା ପଢ଼ୁଛନ୍ତି। ତାହେଲେ ମଞ୍ଜି କେମିତି ବୁଣିବା? ମଞ୍ଜି ତ ବଛା ସରିଗଲା, କିନ୍ତୁ ବୁଣିବା କେମିତି? ପିଲାମାନେ, ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ପୂର୍ବ କାଳରେ ଲୋକମାନେ କ'ଣ କରୁଥିଲେ ନା, କାହାଳି ଭଳିଆ ଗୋଟିଏ ଯନ୍ତ୍ର ସାହାଯ୍ୟରେ ମଞ୍ଜି ବୁଣିବା କାର୍ଯ୍ୟ କରୁଥିଲେ, ଯାହାର ନାମ ଥିଲା ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର। ଏଇଠି ତୁମକୁ ଗୋଟେ ଚିତ୍ର ଦିଆଯାଇଛି, ଦେଖ ପିଲାମାନେ, କିଭଳି ଭାବରେ ମଞ୍ଜି ବୁଣା ଯାଉଥିଲା ସେଠି ବା ପୂର୍ବ କାଳରେ ଏଇ ଯନ୍ତ୍ର ସାହାଯ୍ୟରେ, କାହାଳି ରୂପକ ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର ସାହାଯ୍ୟରେ କେମିତି ମଞ୍ଜି ବୁଣା ଯାଉଥିଲା ନା, ଆଗରେ ବଳଦ ହଳ କରି କରି ଯାଉଥିଲେ ଏବଂ କଣ୍ଟି ପାଖରେ, ଆମେ ପଢ଼ିଛନ୍ତି ହଳର ବିଭିନ୍ନ ଅଂଶ, କଣ୍ଟି ଯେଉଁଠି ହାତରେ ଧରାଯାଏ ଯେଉଁ ଅଂଶଟିକୁ ହଳର, ସେଇ କଣ୍ଟି ପାଖରେ ଗୋଟେ କାହାଳି ଖଞ୍ଜା ହେଇଥାଏ ଏବଂ କାହାଳି ମୁହଁରେ ମଞ୍ଜି ଢାଳିଲେ ମଞ୍ଜି ଗୁଡ଼ିକ କାହାଳିରେ ଖଞ୍ଜା ଯାଇଥିବା ପାଇପ୍ରେ ଯାଇ ମାଟିରେ ପଡ଼ୁଥିଲା। ଦେଖ ପିଲାମାନେ, ଭଲ ଭାବରେ ଏଇଠିକି ଦେଖ। କାହାଳିରେ ମଞ୍ଜି ପକା ହେଉଛି, ଜଣେ ହଳ କରୁଛି, ଆଉ ଜଣେ କାହାଳିକୁ ଧରି କାହାଳିରେ ମଞ୍ଜି ପକାଉଛି ଏବଂ ମଞ୍ଜି ଗୁଡ଼ିକ ଯାଇକି ମାଟିରେ ବା ଜମିରେ ପଡ଼ୁଛି। ଏହା ଥିଲା ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର। କିନ୍ତୁ ଆଜିକାଲି କୃଷକମାନେ କ'ଣ କରୁଛନ୍ତି ନା, ମଞ୍ଜି ବୁଣିବା ପାଇଁ ଆଧୁନିକ ମଞ୍ଜି ବୁଣା ଯନ୍ତ୍ରର ବ୍ୟବହାର କରୁଛନ୍ତି, ଯାହାର ନାମ ହେଉଛି ଡ୍ରିଲିଂ ମେସିନ୍ ବା ଡ୍ରିଲିଂ ଯନ୍ତ୍ର। ଏଇ ଯନ୍ତ୍ରଟିକୁ କେମିତି ପୁଣି ମଞ୍ଜି ବୁଣାଯାଏ ଏଇ ଯନ୍ତ୍ରରେ ନା, ଏଇ ଯନ୍ତ୍ରଟିକୁ ଟ୍ରାକ୍ଟରରେ ଖଞ୍ଜି ଦିଆଯାଏ ଏବଂ ଟ୍ରାକ୍ଟରରେ ଖଞ୍ଜିକି ମଞ୍ଜି ବୁଣା କାର୍ଯ୍ୟ କରାଯାଇଥାଏ। ଏଇଠି ଦେଖ ଚିତ୍ର ପିଲାମାନେ, ଟ୍ରାକ୍ଟର ଆଗରେ ଲାଗିଛି, ପଛରେ ମଞ୍ଜି ବୁଣା ଯନ୍ତ୍ର ବା ଡ୍ରିଲିଂ ମେସିନ୍ ତା ଦେହରେ ଖଞ୍ଜା ଯାଇଛି। କେଉଁଥିରେ? ଟ୍ରାକ୍ଟରରେ ଖଞ୍ଜା ହେଇଛି ଏବଂ ସେ ଡ୍ରିଲିଂ ମେସିନ୍ରେ 6ଟି କାହାଳି ଖଞ୍ଜା ଯାଇଛି, ଦେଖ ତୁମେ, ବା କୁଣ୍ଡ ପରି ରହିଛି, ଯାହା ସାହାଯ୍ୟରେ, ଯାହା ଭିତରେ ମଞ୍ଜି ଭରା ହେଇଛି, ତା ତଳେ ପାଇପ୍ ରହିଛି ଏବଂ ସେ ପାଇପ୍ ସାହାଯ୍ୟରେ ମଞ୍ଜି ଗୁଡ଼ିକ ଯାଇ ମାଟି ଭିତରେ ନିର୍ଦ୍ଦିଷ୍ଟ ଗଭୀରତାରେ ଏବଂ ନିର୍ଦ୍ଦିଷ୍ଟ ଦୂରତାରେ ମଞ୍ଜି ଗୁଡ଼ିକ ପୋତି ହେଉଛନ୍ତି। ତ ଏଇ ମେସିନ୍ଟିକୁ କୁହାଯାଉଛି ଡ୍ରିଲିଂ ଯନ୍ତ୍ର ବା ଡ୍ରିଲିଂ ମେସିନ୍ ବା ମଞ୍ଜି ବୁଣା ଯନ୍ତ୍ର। ମଞ୍ଜି ବୁଣି ସାରିବା ପରେ, ଯେତେବେଳେ ମଞ୍ଜି ବୁଣା ସରିଯାଉଛି, ନିର୍ଦ୍ଦିଷ୍ଟ ଗଭୀରତାରେ ନିର୍ଦ୍ଦିଷ୍ଟ ଦୂରତାରେ ମଞ୍ଜି ବୁଣା ସରିଯାଉଛି, ଆପେ ଆପେ ସେ ମାଟି ମଞ୍ଜି ଉପରେ ଘୋଡ଼େଇ ହୋଇଯାଏ। ଫଳରେ କ'ଣ ହୁଏ ନା, ପକ୍ଷୀମାନେ ଯେଉଁ ମଞ୍ଜିକୁ ଖାଇକି ନଷ୍ଟ କରିଦିଅନ୍ତି ସେଭଳି ଆଉ ହେଇପାରେ ନାହିଁ। ପକ୍ଷୀମାନଙ୍କ ଦ୍ୱାରା ମଞ୍ଜି ନଷ୍ଟ ହୁଏ ନାହିଁ। ଏଇ ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ ଅଳ୍ପ ସମୟରେ ଅଧିକ ମଞ୍ଜି ବୁଣାଯାଇପାରେ। ତ ପିଲାମାନେ, ଆଜି ଆମେ କୃଷି ପ୍ରଣାଳୀର ଦ୍ୱିତୀୟ ସୋପାନ ମଞ୍ଜି ବୁଣା ପଢ଼ିଲେ। ପୂର୍ବରୁ ମଧ୍ୟ ଆମେ ପ୍ରଥମ ସୋପାନ ମୃତ୍ତିକା ପ୍ରସ୍ତୁତି ପଢ଼ିଥିଲେ। ତମେମାନେ ଭଲ ଭାବରେ ଏଇ ପ୍ରଥମ ସୋପାନ ଏବଂ ଦ୍ୱିତୀୟ ସୋପାନକୁ ପଢ଼ିବ, ବୁଝିବ, ମନେ ରଖିବ ଏବଂ ପରବର୍ତ୍ତୀ ସମୟରେ ଆମେ ତୃତୀୟ ସୋପାନ ସାର ଓ ଖତ ପ୍ରୟୋଗ ପଢ଼ିବା। ତ ଆଜି ପାଇଁ ଏତିକି ପିଲାମାନେ।